नमस्कार, मु आयुष्मान ओझा आपण मानंकु स्वागत करूछी मोर यूट्यूब चैनल पिंटा आयुष रे। आपण माने देखुछंती कंढेई कारीगर बरुणी हाई स्कूल 1997 बैच द्वारा आयोजित एक नियारा पर्व। कीप वाचिंग, डोंट फॉरगेट टू सब्सक्राइब माय चैनल। थैंक यू। କିନ୍ତୁ ଆସୁଥିବା ନୂଆ ଦିନ ପାଇଁ ସଂକଳ୍ପ ନେଇକି ଯାଆନ୍ତୁ। ସ୍ତ୍ରୀମାନେ ସଂକଳ୍ପ ନିଅନ୍ତୁ, ପ୍ରତିଦିନ ସିନ୍ଦୁର ପିନ୍ଧିଲା ବେଳେ ଯେମିତି ସ୍ୱାମୀକି ବଞ୍ଚେଇବା ପାଇଁ ପିନ୍ଧୁଛି, ସେମିତି ଗାଁରେ ଥିବା ମୋ ବାପା ବୋଉକୁ ପ୍ରତିଦିନ ଗୋଟାଏ ଫୋନ୍ କରିବି। ଆଉ ପୁଅମାନେ ଘରୁ ବିଦାୟ ନେଇକି ଗଲାବେଳେ ସଂକଳ୍ପ କରିକି ଯାଆନ୍ତି, ଏମିତିରୁ ଆଜି ମୁଁ ବାହାରକୁ ଯାଉଛି, ଯଦି ମୋ ବାପା ବୋଉଙ୍କ ଆଶୀର୍ବାଦ ମୋ ସହିତ ଅଛି ମୁଁ ଭଲରେ ଘରକୁ ଫେରିବି। ଅଭ୍ୟାସ କରେଇ ଦିଅନ୍ତୁ, ସିଗାରେଟ୍ ଅଭ୍ୟାସ ହେଇଯାଉଛି, ମଦ ଅଭ୍ୟାସ ହେଇଯାଉଛି, ପାନ ଅଭ୍ୟାସ ହେଇଯାଉଛି, ଗୁଟ୍କା ଅଭ୍ୟାସ ହେଇଯାଉଛି। ବାପା ମାଆଙ୍କୁ ମନେ ପକେଇବାର ଅଭ୍ୟାସ ହେଇପାରିବନି? ପୁଅଟିଏ ଘରୁ ବାହାରିଲା ବେଳେ ବାପା ମାଆଙ୍କୁ ମନେ ପକାଉ, ଝିଅଟିଏ ସିନ୍ଦୁର ପିନ୍ଧିଲା ବେଳେ ବାପା ମାଆଙ୍କୁ ମାନବିକ ଭାଷାରେ ପ୍ରତିମା ପୂଜନ ଦରକାର ନାହିଁ, କାରଣ ପ୍ରତିମା ଦେବୀ ହେଇ ଆପଣଙ୍କୁ ଆଶିଷ ଦେବେ, ଆଶୀର୍ବାଦ ଦେବେ। ଆଉ ବେଶି କିଛି କହୁନାହିଁ, ଧନ୍ୟବାଦ ଆପଣମାନଙ୍କୁ। ଜ୍ଞାନ ଭାଇ ଯେଉଁଭଳି ଭାବରେ ନିଆଁ ଲଗେଇଥିଲେ, ମୁଁ ବଡ ଚିନ୍ତାରେ ଥିଲି ଜ୍ଞାନ ଭାଇଙ୍କ ପରେ ହାଲୋଜିନ୍, ଜ୍ଞାନ ଭାଇଙ୍କ ପରେ ହାଲୋଜିନ୍ ପରେ ମୋ ପରି ସ୍ୱୟଂ ଫଳ, ମୋର ଯାହା ବାର୍ତ୍ତା ଥିଲା ମୁଁ ରଖିଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ। ଆଶା କରୁଛି ଏଠୁ ମଟନ ଫଟନ ଯାହା ହେଇଥିବ ଖାଇ ଦେଇକି କିଛି ଭୁଲିକି ଯିବେନି, ଅନ୍ତତଃ ଗଲାବେଳେ ସଂକଳ୍ପଟେ ନେଇକି ଯିବେ। ଆମ କାରିଗର ମାନଙ୍କର ଆମେ ଯତ୍ନ ନବୁ, ନଚେତ କଣ୍ଢେଇ ମାନେ ମନେ ରଖ, ତାପରେ ହାତ ପଡ଼ିଥିବ ଗୋଟେ ଜାଗାରେ, ଗୋଡ଼ ପଡ଼ିଥିବ ଗୋଟେ ଜାଗାରେ, ଯୋଡ଼ିବା ପାଇଁ କାରିଗରଟେ ନଥିବ। କୁମ୍ଭାର ନଥିଲେ ହାଣ୍ଡି ନାହିଁ, କମାର ନଥିଲେ ଲୁହା ନାହିଁ, ଠିକ ସେମିତି ବାପା ମା ନଥିଲେ ଇଏ ଦୁନିଆରେ ପୁଅ ନାହିଁ କି ଝିଅ ନାହିଁ। ଆମକୁ ଆପଣ ମାନଙ୍କୁ ଇଚ୍ଛା ନଥାଇ ବି ଛାଡିକି ଯିବାକୁ ପଡିବ। ବିଦାୟ ଦିଅନ୍ତୁ, ଆଉ ବିଦାୟ ବୋଲି ସେ ଭାଇ କହିଥିଲେ ଚକୁଳିଆ ପଣ୍ଡା ଗୀତ, ମୁଁ ଚକୁଳିଆ ପଣ୍ଡା ପଦେ ଗାଇବି, କିନ୍ତୁ ଚକୁଳିଆ ପଣ୍ଡା ଗାଇଲେ ଆପଣ ମାନେ ଦେବେ ତ ନବାସ ଜଗନ୍ନାଥ ଜଗତର ନାଥ ଓଡ଼ିଆଙ୍କୁ ସାହୁ କାଳିଆ ଶାନ୍ତ ଓଡ଼ିଆର ପ୍ରାଣ ଧନ ପାଗଳର ନାରୀ ଚରଣ ଶରଣ ଗଲୁ ରଖବନ ଆଣୀ ପିତା ତି ଦେବତା ଜାଣ ମାତା ଅଟେ ଦେବୀ ଜୀବନ ତ ସାରା ପିତା ମାତାଙ୍କୁ ସେବିବି ପିତାର ନୁହଁ ଯିଏ ମାତାର ବି ନୁହେଁ ଉଲାଙ୍ଗାର ଦୁନିଆରେ କାହାର ବାସିଏ ପିତା ଯଦି ତୃପ୍ତ ହୁଏ ତାଙ୍କ କୃପା ବର୍ଷେ ବାବୁ ବାର ମାସେ ଆଜି ଦିଏ ନନା ହାତେ ପାଞ୍ଚଶହ ଦବ ବୈକୁଣ୍ଠରେ ଯାଇ ଘଟେ ସିଏ ପିପାଇବ ତଥାପି ଦେବୁ ହଁ ତମେ କହିଦେଲେ ଆମେ ଦେଇଦେବୁ ନା କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ।